छोड़ा चढ़ी आसीबे दुई भाई सत हेब मालिका जाई फुला मालिका आगत भविष्यत मालिका जहाँ को जाई फुल मालिका बोली महापुरुष जाई फुल नामरे लिखिछंती से कथा को आमे सुनिचे आ प्रत्येक थर सुनिचे जे पर्वत शिखरे फुटिबो कहीं अच्युत वचन टळिबो ना महापुरुष कहउछंती मो वचन होउछि पाषाण रगार पर्वत शिखरे कहीं फुटि पारे किंतु महापुरुष अच्युतानंदंकर कथा अन्यथा होनी तो सेतिपई आगत भविष्यत मालिकारे महापुरुष जो छतिया बट कथा लिखिथिले से कथा में आलोचना करूथिले आज आग को आलोचना करिबा चिरंजीवी मानकर जन्म संपर्क रे ता पूर्वरु सेई छतिया बटरे अनेक लीला हबो बोली महापुरुष कहउछंती जाई फुल मालिका रे कहले सेठी भक्त भगवान को सहित लीला हबो भक्त अपेक्षा करथिबा भगवान जाई पहुँचिबे प्रत्येक थर भक्त पाखरे भगवान पहुँचिछंती तो कौन कहिले महापुरुष कहले भक्त संगे भगवान भक्त संगे भगवान भक्त संगे भगवान भक्त संगे भगवान दारु कुने बेसे छपिया ग्राम लो जाई फुल तही भक्त मिले नारायण तही भक्त मिले नारायण बोले महापुरुष अच्युतानंद जी की जाई फुल मालिकारे महापुरुष सही कथा को कहउछंती भक्त संगे भगवान दारु को नेबे से छतिया ग्राम लो जाई फुल मालिका आपण को आगत भविष्यत कथा सुचाए सिद्धार्थ भक्तिर एक नुआ प्रयास बुड़ी जाउथिबा परंपरा बुड़ी जाउथिबा पोथी बुड़ी जाउथिबा आम संस्कृति को आपण मानक पाखरे पहुँचवा ये चैनल रहुचे मूल लक्ष्य आपण जाई फुल मालिका कौन अनेक लोक जानी ना पदे अधे कथा को शुणी के पुथी भीतर कथा ये आपण मानक आगे शुणु जाई फुल मालिकारे किभली कथा से लिखिंट जहाँ लिखिंट ता सत्य हो आग को सत्य आपण देखि चलत आणी चलत जाई फुल मालिका कौन कौन से लिखिं आगत भविष्य से कहते छश वर्ष तलर मालिका जाई फुल मालिकार ऊपर कहले भक्त संगे भगवान अनेक लीला कर भक्त सहित तो भगवान भेट हबार कथा को से कही जोटी भक्त जन्म होती अर्थात जो सप्त चिरंजीवी कथा आम मैंने पूर्वर शुणी अपेक्षा करी रही द्रोण परशुराम विभीषण हनुमान तहित तो महापुरुष कौन महाभारत युद्ध जो ओलीय बाकी अच्छे से ओलीय पूर्ण हम केबे पूर्ण हम आप शुणु जाई फुल मालिका कौन कौन सब आगत भविष्य घटव आपण शुणा बेले भी कागज कलम धरिकी शुणु आपण पुणी कहे मालिका शास्त्र आलोचना कराऊ ये हो सारापर मालिका कहते बिल्कुल नुहे छश वर्ष तलर से पोथी आज सत्य होपण मानकर भुवनेश्वर कटक खाली महानगर निगम कथा नुहे महापुरुष माटिकंदार सांतंकर दृष्टिटा केवल ओडिशा उपर नथला विश्व उपर थिला सेतिपई तो विश्व मालिका महापुरुष कहते आउ एक पदरे जाई फुल मालिका कहले एमती समय हब कौन हब कहले अश्वत्थमा जर्मानी रे अश्वत्थमा जर्मानी रे जन्म अच्छी से अति गुप्त रे लो जाई फुल वीर समर के पारे वीर समर बोलिए महापुरुष अच्युतानंद जी की कहले अश्वत्थमा जर्मानी रे जन्म लभिंट जो आम कहूल सप्त चिरंजीवी कथा अश्वत्थमा
ଜର୍ମାନୀରେ ଜନ୍ମ ହୋଇଛନ୍ତି ବୋଲି 600 ବର୍ଷ ତଳର ମହାପୁରୁଷ କହୁଛନ୍ତି ମାଳିକା ଶାସ୍ତ୍ରୀ। ତ ଏଇଠି ଆମେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ ସାନ୍ତଙ୍କର ମୋ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଦୃଷ୍ଟିଟା କେବଳ ଓଡ଼ିଶା ଉପରେ ନଥିଲା। ଆମେ କହିଲୁ ସବୁ କ'ଣ ଖାଲି ଓଡ଼ିଶା ଉପରେ ଲେଖିବ, ମାଳିକା ମିଥ୍ୟା। ଜର୍ମାନୀ କଥା ଆସିଲା, ଫ୍ରାନ୍ସ କଥା ଅଛି, ଲଣ୍ଡନ କଥା ଅଛି, କ'ଣ କ'ଣ ସବୁ ଘଟିବ। ତସହିତ ଅନେକ ଭକ୍ତ ସେ ଜାଗାରେ ଜନ୍ମ ହେବା କଥା ଲେଖା ହେଇଛି। ତେଣୁ ମହାପୁରୁଷ କହିଛନ୍ତି ବଡ଼ ସୁନ୍ଦର ଭାବରେ, ସେ ଦେଶ କେତେ ଧନ୍ୟ ଦେଖନ୍ତୁ ଯେଉଁଥିରେ ପଞ୍ଚ ସଖା ମାନେ ଆଗତ ଭବିଷ୍ୟତ କରିଥିଲେ, ଏଇ ଜାଗାରେ ସବୁ ଜନ୍ମ ହେବେ। ଅଶ୍ୱତ୍ଥମା ଜର୍ମାନୀରେ ଜନ୍ମ ଅଛି, ଅତି ଗୁପ୍ତରେ ଲୋଯାଇ ଯାଇଫୁଲ ଗୁପ୍ତ ଭାବରେ ଅଛନ୍ତି କିଏ ଆପଣମାନଙ୍କର ଅଶ୍ୱତ୍ଥମା। ଆଉ ତସହିତ ବୀର ସମରେ କିଏ ତାକୁ ପାରେ, ତେଣୁ ଅନେକ ଜାଗାରେ କୁହାଯାଇଛି ଭକ୍ତ ଭଗବାନଙ୍କ ଲୀଳା ମଧ୍ୟ ଏଇ ଅଳ୍ପ ଦିନରେ ତୁ ଦେଖିବୁ ବୋଲି କୁହାଯାଇଛି। ଆଉ ଭକ୍ତ ସହିତ ଭଗବାନଙ୍କର ଭେଟ ହବ, ଭକ୍ତ ଭଗବାନଙ୍କର ଭେଟ ହବ। କେଉଁ କେଉଁ ଭକ୍ତ ସବୁ ଚାହିଁଛନ୍ତି ପ୍ରଭୁକୁ କହିଲେ, ଅଭିମନ୍ୟୁ ଭଳି ଭକ୍ତ। ଅଭିମନ୍ୟୁ ଅନିଚ୍ କେଉଁଠି ଜନ୍ମ ହେଇଥିବେ ସେ ଅଭିମନ୍ୟୁଙ୍କ କଥା ଅଛି। ମହାପୁରୁଷ କହୁଛନ୍ତି କହିଲେ, ଅଭିମନ୍ୟୁ ବାଳ ବୀର, ଅଭିମନ୍ୟୁ ବାଳ ବୀର, ଅଭିମନ୍ୟୁ ବାଳ ବୀର, ଅଭିମନ୍ୟୁ ବାଳ ବୀର, ବେଲାଳ ସେନକୁ ଧରି ସଙ୍ଗରେ ଲୋ ଯାଇ ଫୁଲ, ଦିନେ କରିବେ ମହାସମର, ଦିନେ କରିବେ ମହାସମର, ଦିନେ କରିବେ ମହାସମର, ଦିନେ କରିବେ ମହାସମର। ପରମ ବଡ଼ ଭକ୍ତ ଅଭିମନ୍ୟୁ ଅର୍ଥାତ୍ ସପ୍ତରଥୀ ଦ୍ୱାରା ଯିଏ ବଦ୍ଧ ହୋଇଥିଲେ, ସେ ଅପେକ୍ଷା କରି ରହିଛ। ଏ ଯେଉଁ ଓଳିଏ ମହାଭାରତ ଅଛି ତା ପୂର୍ଣ୍ଣ ହବ, ସପ୍ତରଥୀ ଆସିବେ, ଏ ଲୀଳା ଅଳ୍ପ ଦିନରେ ଘଟିବ ଆପଣ ଦେଖନ୍ତୁ। ଭକ୍ତ ଭଗବାନଙ୍କର ମିଳନ ହବ, ପ୍ରତି ଯୁଗରେ ଭକ୍ତ ଭଗବାନଙ୍କର ମିଳନ ଘଟିଛି। ତ ଏ ଭକ୍ତ ଭଗବାନଙ୍କର ଭାବକୁ ମହାପ୍ରଭୁ ଯୁଗେ ଯୁଗେ ଗ୍ରହଣ କରିଛନ୍ତି। ଭକ୍ତମାନେ ବିଭିନ୍ନ ଦେଶରେ ଜନ୍ମ ହୋଇ ଅପେକ୍ଷା କରିଛନ୍ତି, ବୀରମାନେ ଜନ୍ମ ହୋଇଛନ୍ତି, କେଉଁ କେଉଁ ଜାଗାରେ ସେ କଥାକୁ ଶୁଣିବା। ହେଲେ ଏଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଭକ୍ତର କେମିତି ଭଗବାନ ଦେଖନ୍ତୁ। ଇନ୍ଦ୍ରଦେବନର କଥାକୁ ପ୍ରଭୁ ଆଡ଼େଇ ଦେଇ ଶ୍ରୀକ୍ଷେତ୍ର ତ୍ୟାଗ କରିବେନି, ସତରେ କ'ଣ ପ୍ରଭୁ ପଳେଇବେ? ତୁମ୍ଭ ମାୟା ସିନା ତୁମ୍ଭକୁ ଗୋଚର, ମୁଁ କାହୁଁ ଜାଣିବି ନିମିତ୍ତ ମାତ୍ର। ଏ ପ୍ରଭୁ ମୁଁ କାହିଁକି ଏ କଥାକୁ କ'ଣ ଜାଣିପାରିବି? ଭକ୍ତ ସବୁବେଳେ ସେଇ ଗୋଟିଏ କଥା କହେ, ହେ ପ୍ରଭୁ। ତେଣୁ କ'ଣ ଘଟଣା, ତୃତୀୟ ଯୁଗ ସେଦିନ ସବରୀ ଅପେକ୍ଷା କରିଛି ପ୍ରଭୁ ରଘୁନାଥଙ୍କୁ। ତୃତୀୟ ଯୁଗରେ ପ୍ରଭୁ ଆସିବେ, ଗୁରୁଦେବ କହିଦେଇ ଯାଇଛନ୍ତି। ଆଉ ଯେଉଁ ସବରୀ ନାଁ ଥିଲା ଶ୍ରବଣା, ସେଦିନ ବିବାହ ପରଦିନ ହେବ, ଆଉ ଗୋଟିଏ ଦିନ ମାତ୍ର ବାକି ଅଛି। ହାତରେ ମେହେନ୍ଦି କଲାବେଳେ ବାରି ପଛପଟେ ବନ୍ଧା ହେଇଥିବା ପଶୁଗୁଡ଼ିକ ସବୁ ରଡ଼ି କରୁଛନ୍ତି। ପଚାରିଲା କହିଲେ, ବାପା ଏ ନିରୀହ ପଶୁଗୁଡ଼ିକ ଗଣ୍ଡା ଓଟ ଏସବୁ ସମ୍ବର ଏସବୁ ବାନ୍ଧିଛ କାହିଁକି, କେତେ ବିକଳ ରଡ଼ି କରୁଛନ୍ତି, ଶ୍ରବଣା ପଚାରୁଛି। ଆଉ ଏହି ସମୟରେ ବାପା କହିଲେ, କାଲି ପରା ତ ବାହାଘର, ବରଯାତ୍ରୀମାନେ ସମସ୍ତେ ଜଙ୍ଗଲ ମାଂସ ଖାଇବା, ପଶୁଙ୍କର ମାଂସ ଖାଇବୁ ବୋଲି ସେମାନେ କହିଛନ୍ତି, ଆମର ଅଭାବ କ'ଣ, ଆମେ ତାଙ୍କୁ ଏଇ ପଶୁଗୁଡ଼ିକ କାଲି ହତ୍ୟା ହେବେ, ଅର୍ଥାତ୍ ଏଇମାନଙ୍କର ମାଂସ କାଲି ଭୋଜନ କରିବେ ତ ବରଯାତ୍ରୀମାନେ, ବରଘର ପକ୍ଷ ଏ କଥା କହିଛନ୍ତି। ଶ୍ରବଣା ପାଦ ତଳୁ ମାଟି ଖସିଗଲା, ଶ୍ରବଣାର ପାଦ ତଳୁ ମାଟି ଖସି ପଡ଼ିଲା, ଦେହ ଥରିବାକୁ ଲାଗିଲା, ମୋ ପାଇଁ ନିରୀହ ଜୀବଗୁଡ଼ାକ ହତ୍ୟା ହେଇଯିବେ, କାହାକୁ ତ ଆମେ ଗୋଟିଏ ଜୀବନ ଦେଇପାରିବା ନାହିଁ। ହେଲେ ଜୀବନ କାହିଁକି ନବା, ଯେଉଁମାନେ ପଶୁ ମାଂସ ଭକ୍ଷଣ କରୁଛନ୍ତି ବା ନିରୀହ ଛେଳି କୁକୁଡ଼ା ଏଗୁଡ଼ିକ ସବୁ ମାରି ଖାଉଛନ୍ତି, ମହାପୁରୁଷ କହୁଛନ୍ତି ଏମାନେ ସବୁ ଆଗକୁ ଖର୍ପରରେ ଯିବେ, ଜୀବ ହତ୍ୟାକାରୀମାନେ ମାଙ୍କର ନାମରେ ଆଳ ଦେଖେଇ ଯେଉଁମାନେ ଜୀବ ହତ୍ୟା କରୁଛନ୍ତି। କ'ଣ ନା ବଳି ପଡ଼ିଲା, ବଳି ଅର୍ଥ ସମର୍ପଣ, ଆମେ ତ ନିଜକୁ କେବେ ପ୍ରଭୁଙ୍କ ପାଖରେ ସମର୍ପଣ କରିପାରୁନେ ନା,
ସେଥିପାଇଁ ଏସବୁ ଦୁଃଖ। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି କେଡ଼େ ବଡ଼ ଶିକ୍ଷା ଦେଇଛି ଦେଖୁନାହାନ୍ତି। ଚାରିଦୁଆରେ ଚାରୋଟି ପଶୁ ଆପଣ ଦେଖିବେ, ଦେଖନ୍ତୁ ଆପଣମାନେ ସିଂହ ଦ୍ୱାର, ବ୍ୟାଘ୍ର ଦ୍ୱାର, ଅଶ୍ୱ ଦ୍ୱାର, ଆଉ ଏପଟେ ହସ୍ତୀ ଦ୍ୱାର ଦେଖିବେ। ଚାରିଦୁଆରେ ଚାରି ପଶୁ, ଅର୍ଥାତ୍ ପଶୁକୁ ଭଲ ପା। ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ଗୋଟିଏ ପକ୍ଷୀ, ଉପରେ ହାତ ଯୋଡ଼ି ମହାପ୍ରଭୁଙ୍କୁ ବସିଛନ୍ତି। ଜଗନ୍ନାଥ ସଂସ୍କୃତି ଆମେ ଯାଇ କୁଣ୍ଢୁ ପ୍ରଥମେ, ଅର୍ଥାତ୍ ଜଗନ୍ନାଥ କହୁଛନ୍ତି ବିଶ୍ୱକୁ, ଶିକ୍ଷା ଦେଉଛନ୍ତି, ତୁମେ ପଶୁ ପକ୍ଷୀକୁ ଭଲ ପାଅ, ଜୀବ ଜଗତକୁ ଭଲ ପାଅ, ତାପରେ ମୋ କରୁଣା ଆପେ ଆପେ ପ୍ରାପ୍ତି ହେଇଯିବ। ହେଲେ ଆମେ ରାତି ପାହିଲେ ଯଦି ବାରି ପଡ଼ିଗଲା, ବୁଧବାରେ ଶୁକ୍ରବାରେ ବାରିରେ ଟିକେ ମୁଁ ଆଇଁଷ ଖାଏ, ଜଣେ ଜଣେ ତ କହନ୍ତି କହନ୍ତି ତା ଆତ୍ମାଟା ଚାହୁଁଛି ତାକୁ ଟିକେ ଆଇଁଷ ସିଏ ଖାଉ। ଅର୍ଥାତ୍ କୁହାଯାଏ ଯେଉଁ ଆତ୍ମାର ବର୍ଣ୍ଣନା ଗୀତା କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦ ୟନ୍ତାପ, ନ ଶୋଷୟତି ମାରୁତ। ଆତ୍ମାର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ, ନିଆଁ ତାକୁ ପୋଡ଼ିପାରେ ନା, ପବନ ତାକୁ ଉଡ଼େଇ ପାରେ ନା, ଜଳ ତାକୁ ବୁଡ଼େଇ ପାରେ ନା। ଏତେ ବଡ଼ ବଡ଼ ସବୁ ଆତ୍ମଜ୍ଞାନୀ ବାହାରିଲେଣି ଯେ ତା ଆତ୍ମା କୁଆଡ଼େ ଚାହିଁଲା ଏ ମାଛ ମାଂସ ଖାଇବା ପାଇଁ। ପୁଣି ଗୀତା କହିଲେ ବାଂଶାଂସି ଜିନାନି ଯଥା ବିହାୟ ନବାନୀ ଗୃହାତି ନରୋ ପ୍ରାଣୀ ତଥା ସଜାଣୀ ବିହାୟ ଜିନା ନନ୍ୟାନି ସଂଜାତି ନବାନୀ ଦେହି। ଆତ୍ମା ଚାହେଁ ନା ଆଜ୍ଞା, ଆତ୍ମା କ'ଣ ଚାହେଁ ଆମେ ଆପଣଙ୍କୁ କହିବୁ, ଜିଭ ଚାହେଁ। ଭାଗବତ ବଡ଼ ସୁନ୍ଦର ଭାବରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ, କଲେ ଜିଭ ମଧୁର ରସ ପାଇ ଲାଳ ସେ ଛାଡ଼ି ନ ପାର ବୋଲ। ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ ଜିଭ ହତ୍ୟା ଠାରୁ ଦୂରରେ ରହ, କାହିଁକି ନା ଏ ଜିଭ ମଧୁର ରସ ପାଇ ଲାଳ ସେ ଛାଡ଼ି ନ ପାର। ଆଉ ଶ୍ରୀମଦ ଭାଗବତର ଆଉ ଗୋଟିଏ ପଦ ଆପଣମାନଙ୍କ ଆଗରେ ରଖିବି। ଭାଗବତ ଚନ୍ଦନମରା ଶାସ୍ତ୍ର କେଡ଼େ ସୁନ୍ଦର କଥା ଲେଖିଛନ୍ତି, କ'ଣ କହିଲେ, କହିଲେ କହିଲେ ଯେ ପ୍ରାଣୀ ମାରେ ସୁଖ ଭୋଳେ ସେ ତାକୁ ହିଂସେ ଅନ୍ତକାଳେ ରାଧେ ଗୋବିନ୍ଦ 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 ଆହା ଯେ ପ୍ରାଣୀ ମାରେ ସୁଖ ଭୋଳେ ସେ ତାକୁ ହିଂସେ ଅନ୍ତକାଳେ ରାଧେ ଗୋବିନ୍ଦ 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 ବୋଲ। ସଚ୍ଚିଦାନନ୍ଦ ଭଗବାନ କି କହିଲେ ଯେ ସଂସାର ଭିତରେ ନିଜର ସୁଖ ଜିଭାଲାଳସ ପାଇଁ ଜୀବ ହତ୍ୟା କରେ ସେ ତାକୁ ଅନ୍ତକାଳରେ ବିନାଶ କରନ୍ତି, ତେଣୁ ଆତ୍ମା ଚାହେଁ ନା ଏ ଜିଭ ଚାହେଁ, ତ ସେଥିପାଇଁ ଆମେ ଜୀବ ହତ୍ୟା କରୁ। ଭାଗବତ କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି, ସେ ପଶୁପକ୍ଷୀମାନଙ୍କୁ ଭଲ ପାଇବେ, ଶ୍ରଦ୍ଧା କରିବେ, ଜୀବ ହତ୍ୟା ଠାରୁ ଦୂରରେ ରହିବେ। ଅର୍ଥାତ୍ ଆଜି ଶ୍ରବଣା ପାଦ ତଳୁ ମାଟି ଖସି ପଡ଼ିଲା ଯେତେବେଳେ ଜୀବ ହତ୍ୟାର କଥା ଶୁଣିଲା, କହିଲା ମୁଁ ସିନା ବିବାହ କଲେ ଏତେ ସବୁ ଘଟଣା ଘଟିବ। ଶ୍ରବଣା ଦୂରକୁ ଚାଲିଗଲେ ଜଙ୍ଗଲ ଭିତରକୁ ରାତି ଅଧରେ, ମୋର ବିବାହ କରିବାର ନାହିଁ, ମାତଙ୍ଗ ଋଷି ଗୁରୁଦେବଙ୍କର ଆଶ୍ରମ ଜଙ୍ଗଲ ଭିତରେ ଲୁଚି ରହିଲେ ଶ୍ରବଣା। ଆଉ ଏହି ସମୟ ଭିତରେ ବ୍ରହ୍ମଚାରୀମାନେ ସମସ୍ତେ ଆଶ୍ରମରେ ଅଛନ୍ତି, ମୋ ଝିଅ ପିଲାଟା ପାଖରେ ରହିଲେ କିଛି କେହି ନ କୁହନ୍ତୁ, ସମସ୍ତେ କହିବେ ବାବାଜୀ ଗୋଟେ ଝିଅକୁ ଆଶ୍ରମରେ ରଖିଛି, ତେଣୁ ସେଥିପାଇଁ ନିନ୍ଦା ହେଇଯିବ, ତେଣୁ ସଂସାର ଭିତରେ କିଛି ଆକଟ ବି ରହିଛି, କାହିଁକି ମୁଁ ନିନ୍ଦା ଦେବି। ଶ୍ରବଣା ବିଚାର କରି ଆଶ୍ରମ ପାଖରେ ଲୁଚିକି ଗଛର କୋରଡ଼ରେ ରହୁଛି, ଲୁଚିକି ଗଛ ଡାଳରେ ବସୁଛି, ଆଉ କିନ୍ତୁ ଆଶ୍ରମକୁ ସଫା କରି ଚାଲେ ସକାଳୁ, ଫୁଲ ତୋଳି ଆଣି ଆଶ୍ରମରେ ଥୋଇଦିଏ। ଏହି ସମୟ ଭିତରେ ଗୁରୁଦେବ ମାତଙ୍ଗ ପ୍ରାତ ମୁହୂର୍ତ୍ତରୁ ଉଠିଲା ବେଳକୁ ଆଶ୍ରମ ପରିଷ୍କାର, ଶିଷ୍ୟମାନଙ୍କୁ ପଚାରିଲେ କହିଲେ ଆରେ ହେଇ ଏଡ଼େ ସୁନ୍ଦର ଭାବରେ ଆଶ୍ରମ ପରିଷ୍କାର କରି କିଏ ଫୁଲ ତୋଳି ଆଣି ରଖୁଛି ତମ ଭିତରୁ। ଶିଷ୍ୟମାନେ କହିଲେ ଗୁରୁଦେବ ଆମ ଉଠିବା ପୂର୍ବରୁ ଏ କାର୍ଯ୍ୟଗୁଡ଼ାକ କିଏ ଆଉ ଜଣେ ସାରିଦେଉଛି ଆମେ ଜାଣିପାରୁନୁ। ଗୁରୁଦେବ କହିଲେ ଆରେ ହେଇ ତମେ ଏଗୁଡ଼ିକ କରୁନ ନା, ନା କିଏ ଏଗୁଡ଼ିକ କରୁଛି। ଏହି ସମୟ ଭିତରେ ଆଶ୍ରମର ଶିଷ୍ୟମାନେ ଜଗି ରହିଲେ, ଧରିବା କିଏ ସେଗୁଡ଼ିକ କରୁଛି, ଜଗିକି ଧରି ବସିଲେ ରାତି ଅଧରେ ଲୁଚି, ଯେମିତି ଶ୍ରବଣା ବାହାରି ଆଶ୍ରମ ଅଳୁଛି ଶିଷ୍ୟମାନେ ଧରି ପକେଇଲେ ଗୁରୁଙ୍କ ପାଖକୁ ନେଇଗଲେ। ଗୁରୁଦେବ ପଚାରିଲେ କିଏ ତୁମେ ମା କୁହ। ଏହି ସମୟ ଭିତରେ
ଶ୍ରବଣା କହିବାକୁ ଲାଗିଲା, ଆଜ୍ଞା ମୋ ନାଁ ହଉଛି ଶ୍ରବଣା, ବାପା ମୋ ବାହାଘର ରାତି ପାହିଲେ କରିଦେଇଥାନ୍ତେ, ହେଲେ ନିରୀହ ପଶୁଗୁଡ଼ିକ ହତ୍ୟା ହୋଇଯିବେ, ବରଯାତ୍ରୀମାନେ ଖାଇବା ପାଇଁ ନିରୀହ ପଶୁଗୁଡ଼ିକ ହତ୍ୟା ହୋଇଯିବେ, ସେଥିପାଇଁ ମୁଁ ଜଙ୍ଗଲକୁ ପଳେଇ ଆସିଲି, କାରଣ ମୁଁ ବିବାହ ହେଲେ ସିନା ଏଗୁଡ଼ିକ ହତ୍ୟା ହେବେ, କାହାକୁ ଜୀବନ ମୁଁ ଦେଇପାରିବିନି, ଏତେ ଜୀବନ ମୋ ଯୋଗୁଁ କାହିଁକି ମରିବେ, ତ ଆଖିରେ ଲୁହ ହୃଦୟ ଭିତରେ କୁହ। ଶ୍ରବଣା କହିଲା, ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ, ଯଦି କିଛି ଅପରାଧ କରିଛି ନା ମା, ତୁ ଲୁଚିକି କାହିଁ କରୁଥିଲୁ, ମାତଙ୍ଗ ପଚାରୁଛନ୍ତି। ଶ୍ରବଣା କହିଲା, ଯେହେତୁ ଆଶ୍ରମରେ ଗୋଟିଏ ଆକଟ ଅଛି, ବ୍ରହ୍ମଚାରୀମାନଙ୍କ ପାଖରେ ଗୋଟିଏ ଝିଅଟିଏ କେମିତି ରହିବ, ପଳେଇ ସିନା ଆସିଲି, ସେଥିପାଇଁ ଲୁଚିକି ରହେ, ହେଲେ ମା ତୁ ଖାଉ କେମିତି। ଆଖିରୁ ଶ୍ରବଣାର ଲୁହ କହିଲେ, ଯେତେବେଳେ ଶିଷ୍ୟମାନେ ପତ୍ର ପକେଇ ଦିଅନ୍ତି ଖାଇସାରି ଆଶ୍ରମ ପାଖରେ ଜଗିକି ରହିଥାଏ, ଆଉ ସେ ପତ୍ରକୁ ସଫା କରି ଟିକେ ଚାଟି ଦିଏ, ବାସ ଝରଣାର ପାଣି ଟିକେ ପିଇ ଦେଇ ଜୀବନଟା ଗତି କରିଯାଏ, ଆଉ ଆଜି ଧରା ପଡ଼ିଗଲି, ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆଜି ମାତଙ୍ଗ ଋଷିଙ୍କ ପାଖରେ ଛିଡ଼ା ହୋଇ ଆତ୍ମନିବେଦନ କରୁଛି, ହେ ଗୁରୁଦେବ, ଲୁଚିକି ଫୁଲ ତୋଳିବା, ଆଶ୍ରମ ଝାଡ଼ୁ କରିବା, ଯଦି ମୋର ଅପରାଧ ମୋତେ ଦଣ୍ଡ ଦିଅନ୍ତୁ, କାଳେ ନିରୀହ ଜୀବଗୁଡ଼ିକ ହତ୍ୟା ହୋଇଯିବେ, ଲୁଚି ଘରୁ ପଳେଇ ଆସିଲି। ମାତଙ୍ଗଙ୍କ ଆଖିରେ ଏବେ ଲୁହ, ମାତଙ୍ଗ କହିଲେ, ଏ ଝିଅ, ଆଜିଠୁ ମୁଁ ତତେ କହୁଛି, ତୁ ଏ ଆଶ୍ରମ ଛାଡ଼ି କୁଆଡ଼େ ବି ଯିବୁନି, ଏଇ ଆଶ୍ରମରେ ରହିବୁ, ମୋ ପାଖରେ ହିଁ ରହିବୁ। ମୁଁ ତତେ ଝିଅ କହିଛି ମାନେ, ଗୋଟିଏ ବାପା ପାଖରେ ଗୋଟିଏ ଝିଅ ରହିବା କୌଣସି କ୍ଷତି ନୁହେଁ, ଗୋଟିଏ ବାପା ପାଖରେ ଝିଅ ସବୁବେଳ ପାଇଁ ସୁରକ୍ଷିତ ମନେ କରେ, ତୁ ମୋରି ପାଖରେ ରହିବୁ ଲୋ ମା, ମୋ ଜୀବନ ଛାଡ଼ିବା ପର୍ଯ୍ୟନ୍ତ, ମୋ ଦେହ ଛାଡ଼ିବା ପର୍ଯ୍ୟନ୍ତ ଏ ଆଶ୍ରମ ଛାଡ଼ି କୁଆଡ଼େ ଯିବୁନି। ଶ୍ରବଣା ପାଦ ତଳେ ପଡ଼ି ଯାଇ କହୁଛି, ଗୁରୁଦେବ ଏତେ କୃପା ମୋ ଉପରେ। ମାତଙ୍ଗ କହିଲେ, ହଁ ଲୋ ମା, ତୁ ହଉଛି ମୋ ଝିଅ, ଆଉ ଦ୍ୱିତୀୟ ରହିଲା ଏ ସଂସାରର ଆକଟର କଥା, କାନକୁଆ କଥା ତ କହିବେ, ଋଷି ଆଶ୍ରମରେ କେହି ଜଣେ ଝିଅ ରହିଲାଣି କୁହନ୍ତୁ, ଆରେ ମୋ ନାଁ ହଉଛି ମାତଙ୍ଗ, ମାତଙ୍ଗ ମାନେ ହଉଛି ହସ୍ତି, ହାତୀ ଯେତେବେଳେ ରାସ୍ତାରେ ଯାଏ ନା, ଅନେକ କୁକୁର ତାକୁ ଭୋକନ୍ତି, ହେଲେ କୁକୁର ଭୋକି ଚାଲନ୍ତି, ହାତୀର କାହା ପ୍ରତି ଦୃଷ୍ଟି ନଥାଏ, ହାତୀ ପଛକୁ କେବେ କୁକୁରମାନଙ୍କୁ ଅନାଏ ନା। ଆଉ ଯେଉଁମାନେ ମନେ ରଖିଥାନ୍ତୁ ଅନ୍ୟର ପଛରେ କୁହନ୍ତି, ସବୁବେଳ ପାଇଁ ଆପଣଙ୍କ ସ୍ଥାନ ପଛରେ ହିଁ ରହିଯିବ, ତେଣୁ କାହା ପଛରେ ଆଲୋଚନା କରନ୍ତୁ ନାହିଁ। ଆଉ ଯେଉଁମାନେ ଗୋଡ଼ ଟାଣନ୍ତି ଆଗକୁ ଯିବା ପାଇଁ, ସେମାନଙ୍କର ସ୍ଥାନ ବି ଗୋଡ଼ ତଳେ ରହିଯିବ, ଆପଣ ଆଗରେ ଯାଇପାରିବେନି, ତେଣୁ ଅନ୍ୟକୁ ଅନ୍ୟ କାର୍ଯ୍ୟରେ କରିବାକୁ ଦିଅନ୍ତୁ, ଆପଣ କାହା ଗୋଡ଼ ଟାଣନ୍ତୁନି, କାହା ପଛରେ କୁହନ୍ତୁ ନାହିଁ, ଯଦି କିଛି ଭୁଲ ଅଛି ତା ଆଗରେ କହିଦିଅନ୍ତୁ ବାସ। ଆଚ୍ଛା ଆପଣ କହିବେ, ଆଚ୍ଛା ହାତୀଟା ଆଗରେ ଗଲେ କାହିଁ କୁକୁର ଗୁଡ଼ାକ ପଛରେ ଭୋକନ୍ତି, ତା କାରଣ ବି ଅଛି, କୁକୁର ଏଇଥିପାଇଁ ଭୋକନ୍ତି, କୁକୁର ବିଚାର କରନ୍ତି, ଆରେ ଏ ଗାଁରେ ଆମେ ବସବାସ କରୁଛୁ, ଏ ଗାଁରେ ଆମର ସବୁକିଛି, ହେଲେ ଦେଖିଲା ବେଳକୁ ଏ କୁକୁର ହାତୀଟା ଦିନେ ଅଧେ ପଳେଇ ଆସୁଛି, ଏରେ ଆମକୁ କେହି ଏ ଗାଁରେ ସମ୍ମାନ ଦେଉନାହାନ୍ତି, ଦେଖିଲା ବେଳକୁ ଏ ହାତୀକି ଏତେ ସମ୍ମାନ, କିଏ ଆଉଁସି ପକାଉଛି, କିଏ ନମସ୍କାର କରୁଛି, କିଏ ହାତ ଯୋଡ଼ି ଠିଆ ହେଉଛି, କିଏ ମୁଣ୍ଡରୁ ସିନ୍ଦୁର ନେଉଛି, ଅର୍ଥାତ୍ ଏ ସମ୍ମାନ ଗୁଡ଼ିକ ସହିପାରନ୍ତି ନାହିଁ କୁକୁରମାନେ। ତୁରନ୍ତ ଏ ହାତୀଟାକୁ କେମିତି ଭୋକି ଭୋକି ଗାଁରୁ ଘଉଡ଼େଇ ଦେଲେ, ହୁଏତ କିଛି ସମ୍ମାନ ଆମକୁ ଏବେ ମିଳିଯିବ, ତେଣୁ ଏ ଈର୍ଷାନିତ ହୋଇ ଏ କୁକୁର ଗୁଡ଼ିକ ସହି ନ ପାରି ସେ ହାତୀକୁ ଭୋକନ୍ତି। ତେଣୁ ଅନେକ ସେଭଳି ଅଛନ୍ତି ଯେଉଁମାନେ ଇଏ ପ୍ରଣାମକୁ ସହିପାରନ୍ତି ନାହିଁ, କାହାକୁ ଯଦି ଆପଣ ମୁଣ୍ଡିଆ ମାରିବେ, ସେ ତାକୁ କାହିଁ ମୁଣ୍ଡିଆ ମାରୁଛୁ ବା, ସେ ଛୁଆଟା ପିଲାଟା ତାର କ'ଣ ଜ୍ଞାନ ଅଛି, ଜଣେ ଜଣେ ଯଦି କହିବେ ଅନ୍ୟମାନେ ବି କହିବେ ଧରି, ଆରେ ହେଇ ତାକୁ କାହିଁ ଏତେ ସମ୍ମାନ ଦିଆଯାଉଛି ବା। ତେଣୁ କହିବାର କଥା, ଜଣେ ଜଣ ପ୍ରତି ଈର୍ଷାନ୍ୱିତ ହୋଇଯାଏ, ତା କାରଣ ଜଣେ ଜଣକୁ ନ ସହିପାରିବା କୁକୁର ଭଳି ଭୂମିକା, କିନ୍ତୁ ହାତୀ ତା ଜୀବନ ଭିତରେ ମସ୍ତ ମସ୍ତ ହିଁ ଚାଲୁଥାଏ, କିଛି ଚିନ୍ତା ହିଁ ନଥାଏ, ନା ସିଏ ମୁଣ୍ଡିଆ ମାରିଲା ବାଲା କୁହ ନାହେ, ନା ପଛରେ ଭୋକିଲା ବାଲା କୁହ ନାହେ, ଜୀବନଟା ସେମିତି ଗଢ଼ନ୍ତୁ ଦର୍ଶକ ବନ୍ଧୁ, ନା ମୁଣ୍ଡିଆ ମାରିଲା ବାଲାଙ୍କ ପାଖରେ ଆପଣ ଥାଆନ୍ତୁ, ନା ପଛରେ ଆଡ଼େଇ ଦେଲା ବାଲା ପାଖରେ ଆପଣ ଥାଆନ୍ତୁ, ଆପଣଙ୍କ ଜୀବନ ପ୍ରଭୁତ୍ୱମୟ ହେଉ, ଏ ହେଉଛି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆପଣ ମାଳିକା ସମ୍ପର୍କରେ ଜାଣନ୍ତୁ। ଭକ୍ତ ଭଗବାନ କଲିଳା ଦେଖନ୍ତୁ କେଡ଼େ ସୁନ୍ଦର କଥା, ଆଜି ଶ୍ରବଣା ଆଶ୍ରମରେ ରହିଲା, ଆଉ ଗୁରୁଦେବ ଦେହ ଛାଡ଼ିବା ସମୟ ଭିତରେ
शेष समस्त अवस्था गुरुदेव माँ श्रवणा पाद सेवा करुच्छी। गुरुदेव कहले माँ लो मुझे तेत छाड़ी जाऊ श्रवणा कौन बुझ पचारा गुरुदेव केबे आसीबे। गुरुदेव मातंग कहते माँ लो आउ आसी पारी ना कहीं ये अफरंता राइज सेठी कही गले आउ फेरती ना मृत्युलोक जोटि मुझे जाऊँ से आई पुनश्च फेर श्रवणा भे भे कि कांदवाक लगला गुरुदेव आपण छाड़ी गले मु बचीबी केमी ना जड़ों भरोसा नहीं जड़ों को आशा नहीं जो ब्रह्म नाम राम नाम कीर्तन आपण करुले से राम को टे दर्शन करदे कहीं से प्रभु को मु पाइबी केमी मालो दृढ़ विश्वास रख तोर प्रभु पाखक जावाक पड़बन दिने समय आसब जो राम परम ब्रह्म अवतीर्ण नहीं से खोजी खोजी दिने तो पाख को आसबे ये आशीर्वाद मुदे जाऊँ ये बस राम नाम जप गुरुदेव चली गले श्रवणा कांदुंट कहीदे जा दिने ना दिने आसबे सी तो पाख को हेले कौ दिन तो कही ना आसबे अपेक्षा कर रही श्रवणा जंगल रु कोलीटी कक तोली आने पुणी केतबले फूल सजे अपेक्षा करे आज जत प्रभु साक्षात विराजमान करुचंती गछरु पत्र टे उड़ीगला परे भी श्रवणा दौड़ी जाए काले राम आसिले कि अपेक्षा देखत आ प्रभु आज अपेक्षार अंत घटे लक्ष्मण कहले भाई सेपटे कुआडे जीवा ना से बाट गोटे माँ पाख को जाइछि जो माँ अपेक्षा कर रही मते से माँ जार नाम श्रवण आ प्रभु आसी पहुँची गला बेले श्रवणा राम को देखी देखिदेचंती अपेक्षार अंत श्रवणा पाटी रे रा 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 म कही पार ना पाटी खनी बाजी जाऊची ये आनंद हो गले कहीं गोस्वामी संत तुलसी रामचरित मानस कहले कहले सी किए कि जो आनंद सिंधु सुख राशि सी करते त्रैलोक सुभाषी श्री राम जय राम देव से श्री राम जय राम जय जय राम सो सुख धाम राम असनामा अखिल लोकदायक विश्रामा श्री राम जय राम से जय राम श्री राम जय राम जय जय बोल सच्चिदानंद भगवान की सी हूं से राम गोस्वामी संत तुलसी रामचरित मानस कहले सो सुख धाम राम सनामा अखिल लोक दायक विश्राम अखिल लोक को जे विश्राम प्रदान करती जगत को जे उद्धार करती से हूं राम आ श्रवणा से सुखर धाम राम आनंदर सिंधु राशि को देखी सारापर कहते रा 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 आउ एपटे राम जेतबले श्रवणा को देखीदे सीए भाव श्रवणा को श्रवणा कही पार ना एपटे रा सेपटे स सृष्टि होगला रास बोल आनंदे कवार रास सृष्टि हो जास भितर महारास सृष्टि होती आवर्त समय श्रवणा ठाकुर प्रभु नवदा भक्ति प्रदान कर जो भक्ति रे प्रथम भक्ति होती साधुसंग जो माने साधुसंग करें से माने बेल हूँ प्रभु को दर्शन करेंगे गोस्वामी लिखिंट बड़ सुंदर भाव में प्रथम भक्ति श्रवण को प्रदान करण कहले जी श्रवण कर प्रभुंर कथा को शुणब प्रथम भक्ति से प्राप्ति कर संसार भितरे प्रथम भक्ति संतन कर संगा दूसरी रति मम कथा प्रसंगा श्री राम जय राम जय जय राम श्री राम जय राम जय जय राम बोल सच्चिदानंद भगवान की कहले ये संसार भितर प्रथम भक्ति हो साधु संग जो माने साधु संग करिथिबे विश्व मालिका रे जाईफुल मालिका रे महापुरुष कहते जन्म कथा से माने चेतुआ भक्त बेलसु अच्छा जाणी तेना जाईफुल मालिका रे कहते प्रभु कौ कौ देश
किए किए जन्म हे वृषभा कौटी जन्म हे कौटी अभिमन्यु जन्म हे कौटी जन्म हे आपण मानकर महाबलशाली पितामह भीष्म केमिति ओलिया महाभारत पूर्ण हे केबे हे शुणा ना किंतु आज नुहे कहीं आज समय संकेत परवर्त समय कथा को आगे आलोचना करवा महापुरुषंकर जाई फुल मालिकारे बोल सच्चिदानंद भगवान की।